ଚାରିଆଡ଼େ ପାହାଡ଼, ପର୍ବତ ଓ ନଦୀନାଳ, ମଝିରେ ଜନବସତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଳ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ବଡ଼ ସଚର, ସାନ ସଚର ଓ ସାନ ଗାଁ। ଆଜି ବି ଏହି ତିନୋଟି ଗାଁରେ ମୌଳିକ ସୁବିଧା ପହଞ୍ଚିପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ଗମନାଗମନ ଭଳି ସୁବିଧା ପାଇପାରି ନାହାନ୍ତି ଲୋକେ। ବାରମ୍ବାର ଗୁହାରି କଲାପରେ ବି ପ୍ରଶାସନ ଶୁଣୁନଥିବା ବେଳେ କେବଳ ପ୍ରତିଶ୍ରୁତି ମିଳୁଛି। ନିର୍ବାଚନ ଯାଇ ଆଉ ଏକ ନିର୍ବାଚନର ଦ୍ୱାର ଦେଶରେ, ତଥାପି ବି ଗାଁ ଲୋକେ ବିପଦରେ ନାଳ ଅତିକ୍ରମ କରୁଛନ୍ତି। ଆମେ ନିଜେ ନିଜେ ସଫା କରିବୁ, କାହିଁକି ସେ ସରକାର ତ କିଛି ମାନୁନି। ଆର ଆମର ଗାଁ କିଛି ଅନ୍ଧାର କରୁଛି, କିଛି ସରକାର ଦେଇପାରୁନି। ନିଜେ ନିଜେ ସଫା କରିକି ସଫା କରୁଛୁ। ଆମେ ଗୋଟେ ଗୋଟେ କତାଇକିରି ଏମିତି ପଦା ପାଇଁ ବୋଲିକି ଚାଲୁଛି। ଆହୁରି ଆମେ ନିଆଁ ଲଗେଇକି ଦାଣ୍ଡରେଲେ ମଧ୍ୟ ରହୁଛୁ। ଆହୁରି ଲାଇଟ୍ ନାହିଁ, ପାଇଟ୍ ନାହିଁ, କିଛି ନାହିଁ, କରେଣ୍ଟ କିଛି ନାହିଁ। ଆଜ୍ଞା, ଆମର ଗାଁ ରୋଡ୍ ନାହିଁ, କିଛି ନାହିଁ। ଆମର ନିଆଁ ଖାଟନ୍ତୁ ଧରିକି ଆସ, ନିଆଁ ଲଗେଇକି ରହୁଛୁ। ଆଉ ସୋଲା ଲାଇଟ୍ ନାହିଁ, କିଛି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ପାଣି ମଧ୍ୟ ସୁବିଧା ରୋଡ୍ରେ କିଛି ନାହିଁ। କାହିଁକି ଆମର କିଛି ଆସ ଆଡ଼ ମତଲବ ବୁଣିବା, ବୁଢ଼ାବୁଡ଼ି ଯାକ ଜର ମନ୍ଦିର ବୁଣିବାକୁ ଆମର ଦୂର କାହିଁ କୋଡ଼ିଏ ମିନିଟ୍ 30 ମିନିଟ୍ ବୁଣିକି ଆଉ ନିଜ ଗାଡ଼ି ବୁକିଂ ମଧ୍ୟ କେତେ ଲାଗିବ ଆଜ୍ଞା। ଏଠିକି କ'ଣ ଦେହ ଖରାପ ହେଲେ କ'ଣ ଆମ୍ବୁଲାନ୍ସ କ'ଣ ଆସୁଛି କି? ଆମ୍ବୁଲାନ୍ସ ଆଉ ନାହିଁ, ଆମେ ନିଜେ ନିଜେ ବୁଣିକି ନେଉଛୁ ଆଜ୍ଞା। ଏ ତିନୋଟି ଗାଁର ଲୋକମାନେ କାଠ ବାଉଁଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କେବଳ କାଠ ବାଉଁଶକୁ ବିକି ପରିବାର ପ୍ରତିପୋଷଣ କରନ୍ତି। ଗାଁରେ ସରକାରୀ ସୁବିଧା କିଛି ନଥିବା ବେଳେ ଗାଁକୁ କୌଣସି ସରକାରୀ ଅଧିକାରୀଙ୍କର ଦୃଷ୍ଟି ପଡ଼ୁନି। ଯଦି ସରକାର ଏହା ଉପରେ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଗାଁର ଶହ ଶହ ଆଦିବାସୀ ଲୋକେ ମିଶି ଆନ୍ଦୋଳନ ପନ୍ଥା ଆପଣାଇବା ପାଇଁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଆମର ଟେକରପଡ଼ା ରାସ୍ତା ଠାରୁ ସେ ଗାଁକୁ ଗଲେ 45 କିଲୋମିଟର ଯିବାକୁ ପଡ଼ୁଛି। ଏହି ବିଷୟ ବହୁବାର ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜିକୁ 23 ବର୍ଷରେ ସ୍ଥିର ସରକାର ଥାଇ ମଧ୍ୟ କୌଣସି କାମ ଆଦିବାସୀମାନଙ୍କ ପାଇଁ କିଛି ହେଉନି। ଯେଉଁ ବୁରାତାଲ ପଞ୍ଚାୟତର ତିନିକଣ୍ଡି ଗାଁ, ସାନ ଚାଚାର, ବଡ଼ ଚାଚାର, ସାନ ଗାଁ, ଏଇ ଯେଉଁ ଗ୍ରାମ ଅଛି ଏଇଟା ହେଉଛି ପାହାଡ଼ ଭିତରେ ଏବଂ ନଦୀ ବୋହିକି ଅଛି। ଏହି ତିନୋଟି ଗାଁ ପାଇଁ ବୋଲି ଆମେ ଜିଲ୍ଲାପାଳ ସ୍ତରୀୟକୁ ମଧ୍ୟରୁ ଆମେ ଅଭିଯୋଗ କରିଥିଲୁ। କୌଣସି ଆଜି ପର୍ଯ୍ୟନ୍ତ ଶିକ୍ଷା ଏବଂ ରାସ୍ତା ଏବଂ ଗୋଟିଏ ପୋଲଟି ମଧ୍ୟରୁ କିଛି ନିର୍ମାଣ ହୋଇନାହିଁ। କେବେ ରାଜ୍ୟ ସରକାର ଏହି ଗ୍ରାମବାସୀଙ୍କ ପ୍ରତି ଦୃଷ୍ଟି ଦେବେ ଓ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।